ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ତାମିଲନାଡୁର କୋଏମ୍ବାଟୁରରୁ ସନ୍ଧ୍ୟା କୁମାର ସେନ। ଶ୍ରୀ ପରମଜ୍ୟୋତି କଳ୍କୀ ବର୍ଷ ବର୍ଷ ଧରି ଆମ ପରିବାର ଉପରେ ଅନେକ ଚମତ୍କାରର ବର୍ଷା କରିଛନ୍ତି। ଆନ୍ତରିକ ପରିବର୍ତ୍ତନର ବରଦାନ ସବୁଠାରୁ ମୂଲ୍ୟବାନ ବୋଲି ମୁଁ ବିବେଚନା କରେ। ଯେବେଠାରୁ ଆମେ ଶ୍ରୀ ଭଗବାନଙ୍କ 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କଲୁ, ଆନ୍ତରିକ ପରିବର୍ତ୍ତନ ଦ୍ରୁତ ଗତିରେ ଘଟିଲା। ପୂର୍ବରୁ ମୁଁ ଭାବନା ଦ୍ୱାରା ପ୍ରବାହିତ ହେଉଥିଲି। ମୁଁ ବର୍ତ୍ତମାନରେ ବଞ୍ଚି ପାରୁନଥିଲି। ମୁଁ ଆବେଗଗୁଡ଼ିକ ପାଇଁ ଏବଂ ଅତୀତର ବୋଝ ପାଇଁ ନିରନ୍ତର ଚାପ ଅନୁଭବ କରୁଥିଲି। ଭବିଷ୍ୟତ ବିଷୟରେ ଚିନ୍ତା କରି ମୁଁ ଅନବରତ ଭୟ ଅନୁଭବ କରୁଥିଲି। ମୁଁ ସବୁବେଳେ ବହୁତ ଦୁଃଖରେ ରହୁଥିଲି ଏବଂ ମୋ ପାଖରେ ଆନନ୍ଦର ଅଭାବ ଥିଲା। ଜୀବନ ଦୁଃଖ କଷ୍ଟରେ ପୂର୍ଣ୍ଣ ଥିଲା। ଅଚେତନ ଭାବରେ ମୁଁ ଆବେଗପୂର୍ଣ୍ଣ ବନ୍ଧନଠାରୁ ମୁକ୍ତ ହେବାକୁ ଚାହୁଁଥିଲି। ଶ୍ରୀ ଭଗବାନଙ୍କ ଦୀକ୍ଷାଯଜ୍ଞ ଆରମ୍ଭ ହେବା ପରେ ଶ୍ରୀ ଭଗବାନଙ୍କ ମୁକ୍ତି ଶିକ୍ଷା ମୋ ପାଇଁ ବାସ୍ତବିକତାରେ ପରିଣତ ହେଲା। ମୁଁ ବିନା ମନ୍ତବ୍ୟ ବା ସମାଲୋଚନାରେ ଅନ୍ତର ଭିତରର କ'ଣ ଘଟୁଛି ସାକ୍ଷୀ ରୂପରେ ଦେଖିବାକୁ ସକ୍ଷମ। ଆଜିକାଲି ମୁଁ ପ୍ରତିରୋଧ ବିନା କିଛି ଉଦ୍ୟମ ନ କରି ପ୍ରବାହିତ ହେଉଛି। ଅନ୍ୟକୁ ଦୋଷ ଦେବା ଓ ଅନ୍ୟକୁ ବିଚାର କରିବାର ପାରସ୍ପରିକ ପ୍ରକ୍ରିୟା ଆପେ ଆପେ ଉଭେଇ ଯାଇଛି। ପୂର୍ବ ଦିନର ତୁଳନା, ଈର୍ଷା, ଘୃଣା ଓ ଆଘାତ ଆଜିକାଲି ନାହିଁ। ଅତୀତର ବୋଝକୁ ମୁଁ ଆଉ ବୋହି ଚାଲୁନାହିଁ। ଜୀବନରେ ଯେତେବେଳେ ବି କୌଣସି ସମସ୍ୟା ଆସୁଛି, ମୁଁ ତାହାକୁ କେବଳ ମୋ ଭିତରୁ ସାକ୍ଷୀ ରୂପରେ ଦେଖୁଛି। ତା ପରିବର୍ତ୍ତେ ବାସ୍ତବିକତାରେ ସେଗୁଡ଼ିକ ସମାଧାନ କରିବାକୁ ମୁଁ ଉଦ୍ୟମ କରୁଛି। ମୁଁ ପ୍ରତ୍ୟେକ ଲୋକଙ୍କ ସହିତ ସମ୍ପୃକ୍ତ ହେବାକୁ ସକ୍ଷମ। ମୋ ଭିତରେ ସମ୍ବେଦନଶୀଳତା ଓ ସଚେତନତା ଅଛି। ତେଣୁ ଅନ୍ୟମାନଙ୍କୁ ଆଘାତ କରିବା ଏବଂ ନିଜେ ଆଘାତ ପାଇବା ମୋ ପାଇଁ ବହୁତ ବିରଳ ହୋଇଯାଇଛି। ମୁଁ ଏକ ସଂଯୁକ୍ତ ସ୍ଥିତିରେ ପ୍ରକୃତି ସହିତ ବଞ୍ଚୁଛି। ବେଳେବେଳେ ମୁଁ ବିନା କାରଣରେ ଆପେ ଆପେ ମୋ ଭିତରେ କରୁଣା ଉଦ୍ଭବ ହେବାର ଅନୁଭବ କରୁଛି। ଜୀବନ ମୋତେ ଦୈବିକ, ଉତ୍କୃଷ୍ଟ ଏବଂ ପବିତ୍ର ଲାଗୁଛି। ମୁଁ ଆନ୍ତରିକ କୋଳାହଳରୁ ମୁକ୍ତ ହୋଇ ଖୁସିରେ ବଞ୍ଚିବାକୁ ସମର୍ଥ। ମୁଁ ଆନନ୍ଦର ସହିତ ଆନ୍ତରିକ ନିଶବ୍ଦତା ଓ ଶାନ୍ତି ଅନୁଭବ କରୁଛି। ମୁଁ ସ୍ୱୀକୃତି ସହିତ ବର୍ତ୍ତମାନରେ ଜିଉଁଛି। ଜୀବନରେ ଏହି ଶାନ୍ତ ଏବଂ ଆରାମଦାୟକ ସ୍ଥିତି ପାଇଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।